ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ପାଠ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ପରିଷ୍କରଣ କ'ଣ। ତୁମେ ଚାଉଳରେ ଗୋଡ଼ି, ମଲା ଚାଉଳ ଆଦି ମିଶି ଯାଇଥିବାର ଦେଖିଥିବ। ପୁଣି ଦୋକାନରୁ ସଉଦା ଆଣିବା ସମୟରେ ବେଳେବେଳେ ଡାଲିରେ ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମିଶି ଯାଇଥାଏ। ଏଗୁଡ଼ିକୁ ଅଲଗା ନ କରିଲେ ଆମେ ତାକୁ ଖାଇପାରିବା କି? ଖାଇପାରିବା ନାହିଁ। କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟ ଅଦରକାରୀ ପଦାର୍ଥ ମିଶି ଯାଇଥିଲେ, ଏହାକୁ ପୃଥକ ବା ଅଲଗା କରି ଖାଦ୍ୟକୁ ପରିଷ୍କାର କରିବା ପ୍ରଣାଳୀକୁ ପରିଷ୍କରଣ କୁହାଯାଏ। ଖାଦ୍ୟ ପଦାର୍ଥକୁ ବିଶୁଦ୍ଧ କରିବା ବା ସେଥିରୁ ଅପଦ୍ରବ୍ୟ ଗୁଡ଼ିକୁ ଅଲଗା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିଥାଉ। ସେଗୁଡ଼ିକ ହେଲା ହାତରେ ବାଛିବା, ଚଲେଇବା, ପାଛୁଡ଼ିବା ବା ଉଡ଼ାଇବା, ଆସ୍ରବଣ ଓ ଅବକ୍ଷେପଣ, ପରିସ୍ରବଣ, ଶସ୍ୟ ଅମଳ କରିବା। ତ ପ୍ରଥମେ ଆମେ ପଢ଼ିବା ହାତରେ ବାଛିବା ପ୍ରଣାଳୀ କ'ଣ। ତମେ କିଛି ଚାଉଳ ଆଣ, ଯେଉଁଥିରେ ଧୂଳି, ବାଲି, ଗୋଡ଼ି, କୁଣ୍ଡା, ମଲା ଚାଉଳ ଆଦି ମିଶିଥିବ। ଏଥିମଧ୍ୟରୁ କେଉଁ କେଉଁ ଜିନିଷ ଗୁଡ଼ିକୁ ତୁମେ ହାତରେ ବାଛି ଚାଉଳରୁ ବାହାର କରିପାରିବ? ନିଶ୍ଚିତ ଭାବରେ ତୁମେ ଗୋଡ଼ି, କାଠି ଓ ମଲା ଚାଉଳକୁ ହାତରେ ବାହାର କରିପାରିବ। ଖାଦ୍ୟ ପଦାର୍ଥରେ ମିଶିଥିବା ଅଦରକାରୀ ଜିନିଷକୁ ଆଙ୍ଗୁଠି ଦ୍ୱାରା ଧରି ପୃଥକ କରିବା ପଦ୍ଧତିକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ। ଏବେ ତମେ କହିପାରିବ କି କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଏ? ସେଗୁଡ଼ିକ ହେଲା ଚାଉଳରୁ ଗୋଡ଼ି, ମଲା ଚାଉଳ ବାଛିବା, ଚୂଡ଼ାରୁ ଧାନ ବାଛିବା, ବିରି, ମୁଗ ଆଦି ଶସ୍ୟରୁ ଗୋଡ଼ି, କାଠି ବାଛିବା ପାଇଁ ଏହି ପ୍ରଣାଳୀର ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଚଲେଇବା ପ୍ରଣାଳୀ ବିଷୟରେ ଜାଣିବା। ଚାଉଳରେ ମିଶିଥିବା ବଡ଼ ଗୋଡ଼ି, ଧାନ, କାଠି ଓ ମଲା ଚାଉଳକୁ ଆମେ ହାତରେ ବାଛି କାଢ଼ିପାରିବା, କିନ୍ତୁ ସେଥିରେ ମିଶିଥିବା ଧୂଳି, ସରୁ ବାଲି ଓ କୁଣ୍ଡା ଇତ୍ୟାଦିକୁ ଚାଉଳରୁ କିପରି ଅଲଗା କରିପାରିବା? ଚାଲୁଣିରେ ଚଲେଇ ଦେଲେ ସେଥିରେ ଥିବା ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ ଏବଂ ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ। ତେବେ ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣି ଦ୍ୱାରା ଚଲେଇ ପୃଥକ କରିବା ପଦ୍ଧତିକୁ ଚଲେଇବା କୁହାଯାଏ। ବର୍ତ୍ତମାନ ତମେ କହିପାରିବ କେଉଁ କେଉଁ ଜିନିଷକୁ ଚାଲୁଣି ସାହାଯ୍ୟରେ ଚଲେଇ ପରିଷ୍କାର କରାଯାଏ? ସେଗୁଡ଼ିକ ହେଲା ଚାଉଳରୁ କୁଣ୍ଡା, ଧୂଳି, ଭଙ୍ଗା ଚାଉଳ ଅଲଗା କରିବା, ଚୁନାରୁ ଚାଉଳ ଏବଂ ଅଟାରୁ ଚୋକଡ଼ ଅଲଗା କରିବା ପାଇଁ ମଧ୍ୟ ଚାଲୁଣିର ବ୍ୟବହାର କରାଯାଇଥାଏ। ଠିକ୍ ସେହିପରି ଘର ତିଆରି ସମୟରେ ବାଲିରୁ ଗୋଡ଼ି ଓ ପଥରକୁ ପୃଥକ କରିବା ପାଇଁ ଚାଲୁଣିର ବ୍ୟବହାର କରାଯାଏ। ତେବେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଭିନ୍ନ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଆକାର ଭିନ୍ନ ଭିନ୍ନ ହୋଇଥାଏ। ସେଗୁଡ଼ିକୁ ଚାଲୁଣି ଦ୍ୱାରା ପୃଥକ କରିବା ପାଇଁ ଚାଲୁଣିର କଣାର ଆକାର ବଡ଼ ସାନ କରିବାକୁ ପଡ଼ିଥାଏ। ତେଣୁ ଆମେ ଦେଖିଥିବା ସବୁ ଚାଲୁଣିର କଣାର ଆକାର ସମାନ ନଥାଏ। ଉପାଦାନ ଗୁଡ଼ିକର ଆକାରକୁ ଦେଖି ବିଭିନ୍ନ ପ୍ରକାର ଚାଲୁଣିରେ ବିଭିନ୍ନ ମିଶ୍ରଣକୁ ଅଲଗା କରାଯାଇଥାଏ। ଆମେ ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ବିଷୟରେ ଜାଣିବା। ତୁମେ ଘରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥ ପାଛୁଡ଼ା ଯାଇଥିବାର ଦେଖିଥିବ। ହାଲୁକା ପଦାର୍ଥକୁ ଓଜନିଆ ପଦାର୍ଥ ଠାରୁ କୁଲା ସାହାଯ୍ୟରେ ପୃଥକ୍ କରିବାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଉଦାହରଣ, ଚାଉଳକୁ କୁଲାରେ ପାଛୁଡ଼ି ଦେଲେ ସେଥିରୁ କୁଣ୍ଡା ଓ କାଠି କୁଟା ଅଲଗା ହୋଇଯିବା। ଗହମକୁ ପାଛୁଡ଼ି ସେଥିରୁ କାଠି ପତ୍ର ଅଲଗା କରିବା। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯିବ। ଅର୍ଥାତ୍ ହାଲୁକା ଉପାଦାନଗୁଡ଼ିକୁ ଓଜନିଆ ପଦାର୍ଥଠାରୁ ପବନର ଗତି ସାହାଯ୍ୟରେ ପୃଥକ୍ କରିବାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ଆଜିକାଲି ବିଦ୍ୟୁତ୍ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥଗୁଡ଼ିକୁ ଓଜନିଆ ପଦାର୍ଥଠାରୁ ଅଲଗା କରାଯାଇଥାଏ। ଏହି ପ୍ରଣାଳୀରେ ଧାନରୁ ଅଗାଡ଼ି, ଚାଉଳରୁ ହାଲୁକା କୁଣ୍ଡା, କାଠିପତ୍ର ଅଲଗା କରାଯାଇଥାଏ। ସେହିପରି ବିରି, ମୁଗ ଆଦି ଶସ୍ୟରୁ ଅଗାଡ଼ିକୁ ମଧ୍ୟ ପୃଥକ୍ କରାଯାଇଥାଏ।